କାର୍ଯ୍ୟପତ୍ରିକା ବାର ତଳେ ଦିଆଯାଇଥିବା କବିତାଟି ଆବୃତ୍ତି କରିବା ଆଚ୍ଛା ବଢ଼ିଆ କବିତାଟି ଦେଇଛି ଆଜି ଆମେ କବିତାଟିକୁ ଆବୃତ୍ତି କରିବା ସୈନିକଟିଏ ହେବିରେ ମୁହିଁ ଦେଶକୁ ସୁରକ୍ଷା ଦେବାର ପାଇଁ ରହିଥିବି ସଦା ଜାଗରତ ବଇରୀ କରିବି ନୀତିହତ ହାତଠାରି ଡାକେ ମାଟି ମା ତା' ଦୁଃଖରେ ନୀତି ହେବି ଠିଆ ତାଲାଗି ଜୀବନ ଦେବା ପାଇଁ ଜନମ ଲଭିବି ସଦା ମୁହେଁ ଆରେ ବା ବଢ଼ିଆ କବିତାଟେ ଥିଲା ତାପରେ ଆମକୁ ପ୍ରଶ୍ନ କ'ଣ ଦେଇଛି ଦେଖିବା ସୈନିକ ଶବ୍ଦକୁ ଆମେ ଗଦ୍ୟରେ ସୈନିକ ବୋଲି ଲେଖିପାରିବା ସେହିପରି ତଳ ଶବ୍ଦଗୁଡ଼ିକୁ ଆସ ଲେଖିବା ଯେମିତି ସୈନିକ ସୈନିକ ସେମିତି ଦୈନିକ ଦୈନିକ ତାପରେ ନୈତିକ ନୈତିକ ବୈଠକ ବୈଠକ ହେଇଗଲା तापर प्रश्न दिशा कथा हौ लेखि म सैनकि म सैनकेसुरक्षा देबि केही काम सैनक घुंचा दिए नै देशप्रै जीवन को सैनिक घुंचा दिए तापर प्रश्न रहिला पद पूरणक लेख्दा रहिथि म सदा जागरत बैरी कि नीति हत त जीवन दबाई जनम लभी सदामुहला कर्जपत्रा बार सरिगला चल जा कर्ज्यपत्रा तेह्रजे तबरू त ममु मन पकइदिए च्यानेल् सब्सक्राइब गरिदिछ गरिने हामी गरि फटाफट गरिदेलो भिडियो ल्याइ टेन आम साङ म सहित सेयर କାହିଁକିନା ସମସ୍ତେ ଟିକିଏ ଦେଖନ୍ତୁ ସମସ୍ତେ ଟିକିଏ ଉପକୃତ ହୁଅନ୍ତୁ ଠିକ୍ ଅଛି ଆଉ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଲେଖିକରି ଜଣାଇବା ତୁମକୁ ଭିଡ଼ିଓଟି କେମିତି ଲାଗିଲା ଠିକ୍ ଅଛି ତ ଚାଲ କରିବା କାର୍ଯ୍ୟପତ୍ରିକା ତେର କାର୍ଯ୍ୟପତ୍ରିକା ତେର ଆସ ପଢ଼ିବା ଓ ତଳ ଶବ୍ଦ ପରି ଶବ୍ଦ ଗଢ଼ିବା ଯେମିତି ଆମେ ଗଲେ କ୍ରିୟାପଦକୁ ଗମନ କଲେ ବୋଲି ମଧ୍ୟ ଲେଖିଥାଉ ସେହିପରି ନିମ୍ନରେ ଥିବା କ୍ରିୟାପଦ ଗୁଡ଼ିକୁ ଆସ ଲେଖିବା ଗଲେ ଗମନ କଲେ ଶୁଣିଲେ ଶ୍ରବଣ କଲେ ଶ୍ରବଣ କଲେ ପଢ଼ୁଛି ପଠନ କରୁଛି କାଟିବା କର୍ତ୍ତନ କରିବା ରଖିବା ରକ୍ଷଣ କରିବା କାନ୍ଦୁଛି କ୍ରନ୍ଦନ କରୁଛି ହେଇଗଲା କାର୍ଯ୍ୟପତ୍ରିକା ତେର ମଧ୍ୟ ସରିଗଲା ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର କାର୍ଯ୍ୟପତ୍ରିକା ଚଉଦ କରିବା କାର୍ଯ୍ୟପତ୍ରିକା ଚଉଦ ଅନୁଚ୍ଛେଦଟିକୁ ପଢ଼ିବା ଓ ତଳ ପ୍ରଶ୍ନର ଉତ୍ତର ଲେଖିବା ଆରେ ବା ଏଇଟା ତ ବଢ଼ିଆ କାମ ଆମ ପାଇଁ ଚାଲ ଫଟା ଫଟ ପଢ଼ିନେବା ଜଙ୍ଗଲିଆ ସ୍ଥାନ ପାଖରେ ବହିଯାଉଥାଏ ନଈଟିଏ ନଈ କୂଳର ଜମିରେ ଲୋକମାନେ ପନିପରିବା ଚାଷ କରନ୍ତି ଦିନକର କଥା ବୁଢ଼ାଟିଏ ନିଜ କ୍ଷେତରେ କ୍ଷେତରୁ ପନିପରିବା ତୋଳି ଅଖାରେ ରଖିଲା କ୍ଷେତଠାରୁ ବୁଢ଼ୀର ଘର ଟିକିଏ ଦୂରରେ সঞ্জ হয়ে আসুথায়। থাকে ঘরক ফের সে তরতর অখাটি ওজন হয়ে সে একা মুন্ড উপরক উঠাই পু নাই জনে আসলে টিকি মুন্ড উপরক টেকি দি কথা ভাবু থাকে অনেক লোক সেই বাটদেই যাও বুড়ি কথা কুণতি না কি তা আড়াতে না বহু সময় পরে মটর সাইকেলে যাও বাবু জন আসলে বুড়ি হাত দেখাই ରହିବାକୁ କହିଲା ବାବୁଜଣଙ୍କ ଅଟକି ଯାଇ ବୁଢ଼ୀ କଥା ଶୁଣିଲେ ଓ ତା ମୁଣ୍ଡ ଉପରକୁ ଅଖାଟିକୁ ଟେକିଦେଲେ ବୁଢ଼ୀର ଖୁସି କିଏ ବା ଦେଖେ ବୁଢ଼ୀଟି ବାବୁଙ୍କୁ ଅନେକ କଲ୍ୟାଣ କରି ଧୀରେ ଧୀରେ ଘରକୁ ଫେରିଲା ଆରେ ବା ଆମେ ଅନୁଚ୍ଛେଦଟିକୁ ପଢ଼ିନେଲେ ତ ଏବେ ପ୍ରଶ୍ନଗୁଡ଼ିକର ଉତ୍ତର ଆମେ କରିବା ପ୍ରଥମ ପ୍ରଶ୍ନ ଦେଇଛି ଧୀରେ ଧୀରେ ତରତର ପରି ତୁମେ ଜାଣିଥିବା ଆଉ କେତୋଟି ଯୋଡ଼ି ଶବ୍ଦ ଲେଖ ଯେମିତି ଧୀରେ ଧୀରେ ତରତର ସେହିପରି ଫର ଫର ସରସର ଧର ଧର ମାର ମାର ହେଲା ଆହୁରି ମଧ୍ୟ ତମେ ଏମିତି ଲେଖିପାରିବ ସାଇଁ ସାଇଁ ଟାଇଁ ଟାଇଁ ଝାଇଁ ଝାଇଁ ଏହିଭଳି ତୁମେ ବହୁତ ଶବ୍ଦ ଅଛି ତମେ ଲେଖିପାରିବ ତାପରେ ଯିବା ପ୍ରଶ୍ନ ଆସ କଥା ହେବା ଆଉ ଲେଖିବା ଲୋକମାନେ କେଉଁଠାରେ ପନିପରିବା ଚାଷ କରନ୍ତି ଲୋକମାନେ ନଈ କୂଳର ଜମିରେ ପନିପରିବା ଚାଷ କରନ୍ତି ବୁଢ଼ୀ ପରିବା ଅଖାଟି କାହିଁକି ମୁଣ୍ଡକୁ ଟେକିପାରୁନଥାଏ ପରିବା ଅଖାଟି ଓଜନିଆ ହୋଇଥିବାରୁ ବୁଢ଼ୀ ମୁଣ୍ଡକୁ ଟେକିପାରୁନଥାଏ ବୁଢ଼ୀ କେତେବେଳେ ଖୁସି ହୋଇଉଠିଲା ବାବୁ ଜଣକ ବୁଢ଼ୀ ମୁଣ୍ଡ ଉପରକୁ ପରିବା ଅଖାଟି ଟେକି ଦେବାରୁ ବୁଢ଼ୀ ଖୁସି ହୋଇଗଲା ବୁଢ଼ୀ ବାବୁଙ୍କୁ କଲ୍ୟାଣ କଲା କାହିଁକି ମୁଣ୍ଡ ଉପରକୁ ଅଖାଟି ଟେକି ଦେବାରୁ ବୁଢ଼ୀ ବାବୁଙ୍କୁ କଲ୍ୟାଣ କଲା ହୋଇଗଲା କାର୍ଯ୍ୟପତ୍ରିକା ଚଉଦ ମଧ୍ୟ ସରିଗଲା ତ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ହେଲ୍ପଫୁଲ ହୋଇଛି ହେଇଛି ନା ଲାଇକ୍ଟି କରିନିଅ जी एपर्यंत सबस्क्राईब करटाफट सबस्क्राईब कर आऊ तुम सागम सहित शेअर कर नोटिफिकेशन बेल कु अन कमेंट सेक्शन गोष्टी कमेंट करदे तुम्ही भिडि केमती लागा तर आज एट रहिवा पूर्ण देखावा नेक्स्ट क्लास टिल देन बाय टेक केयर एंड कीप लर्निंग